ଗୋଟେ ମାଆର ଲୁହ ମୂଲ୍ୟହୀନ ଅର୍ଥ ଆଗରେ ଆପଣ ଅର୍ଥ ପାଇଁ ଏତେ ତଳକୁ ଖସି ପାରନ୍ତି? ପୁଅ ପଇସା ଖାଇକିରି ପୋଲିସ ଆଞ୍ଚ ଖାଇକିରି ଚାଞ୍ଚ ବୁଣୁଛନ୍ତି। ମୋଠୁ ନେଲେ ଦିଲୀପ କୁମାର ସାମନ୍ତରାୟ, ତା ମା ଅହଲ୍ୟା କୁମାର ସାମନ୍ତରାୟ, ସୁଦର୍ଶନ ତାଙ୍କ ସାମିନା ସୁଦର୍ଶନ ସାମନ୍ତରାୟ, ଡେଲାଙ୍କ ଥାନା, ଜିଲ୍ଲା ପୁରୀ, ବଙ୍କ ଗାଁ ବଙ୍କ ସବୁ ନେଲେ। ଏ ନା କ'ଣ ରାଇଜାହାଙ୍କର ଦସ୍ତଖତ ସେଥିରେ ଅଛି? ରାଇଜାହାଙ୍କର ଦସ୍ତଖତ ଅଛି, ସେ କ'ଣ ସବୁ ସମସ୍ତେ ସାକ୍ଷୀ ଦେବେ? କୁଆଡ଼େ ଗଲା? ସିଏ ନେଇଛି ବା, ସିଏ ନେଇକିରି କ'ଣ କରୁଛନ୍ତି? କୁଆଡ଼େ ନେଇଛନ୍ତି? କ'ଣ ମୋତେ ଦେଇଛନ୍ତି? ମୋତେ ଦେଇନାହାନ୍ତି। ସିଏ ନେଇକିରି କ'ଣ କରିଥିବେ? ମୋତେ ଦେଇନାହାନ୍ତି ନା। ହଁ, ମୋ ପୁଅକୁ ନେଇକିରି ଯିବି, ମୁଁ ଏଫଆଇଆର୍ ଦେଇଛି, ମୁଁ ନେଇକିରି ଯିବି। ପୁଅକୁ ଦେବେ, ଏଫଆଇଆର୍ ଦେବେ, ନେଇକିରି ଯିବେ, ନେଇକିରି ମୁଁ ଯିବି। ହଁ, ପୁଅକୁ ନେଇକିରି ଯିବି, ଏଫଆଇଆର୍ ମୋତେ ଦେବେ, ମୋ ପୁଅକୁ ନେଇକିରି ଯିବି। ବହୁତ କଷ୍ଟ ଦେଲେଣି ସିଏ, ଗୋଟେ ମାଆର ଗୋଟେ ଗୋଟେ ପୁଅ, ସିଏ ଜାଣିନାହାନ୍ତି ମାଆର ଦୁଃଖ, ମାଆର ଦୁଃଖ ସିଏ ଜାଣିନାହାନ୍ତି। ସିଏ ଗୋଟେ ଗୋଟେ ମାଆର ପୁଅ, ସେ ତ ଗୋଟେ ପଢିଥିଲେ, ତାଙ୍କ ମା ମାନେ ଗୋଟେ ଜାଣିଛନ୍ତି, ମାଆର କଷ୍ଟ କାହିଁ ଜାଣିବେ? ମା ମାନେ ସିନା ଜନ୍ମ କରିଥିଲେ, କଷ୍ଟ ଜାଣିବେ? ମା ମା ସେଠୁ ଗୋଟେଇକିରି ଆଣିଛନ୍ତି, ଆଉ ସେଟା ମାଆର କଷ୍ଟ ଜାଣିବେ? ଅଭିଯୋଗ ଦେଖନ୍ତୁ, ଆମକୁ ନିଜେ ଆପଣ ଉପସ୍ଥିତିରେ ନିଜେ ସେଦିନ ଯେତେବେଳେ ଆମର କମ୍ପ୍ରମାଇଜ୍ ହେବା ପାଇଁ, କମ୍ପ୍ରମାଇଜ୍ ନୁହଁ ତ, ଗୋଟେ କ'ଣ ସମାଧାନ ହେବା ପାଇଁ ବାଟ ହେଲା, ଏବଂ ଦିଲ୍ଲୀ ସାମନ୍ତରାର ଶବ ବ୍ୟବଚ୍ଛେଦ କରିବା ପାଇଁ ଏମ୍ସକୁ ପଠାଗଲା। ସେଦିନ ଡିସିପି ସାର୍ ନିଜେ କହିଥିଲେ ଯେ ମୁଁ ଇନକ୍ୱାରି କରିବି, ଫାଷ୍ଟ ଇନଭେଷ୍ଟିଗେସନ୍ କରିବି ଆପଣଙ୍କ ଏଫଆଇଆର୍ ଉପରେ। ଆମେ ଦେଖିଲୁ ଏଫଆଇଆର୍ଟା ତାଙ୍କ ମାଆ ଦେବେ, ତାଙ୍କ ମାଆ ନିଜେ ଅହଲ୍ୟା ସାମନ୍ତରାୟ, ଆମ ଉପସ୍ଥିତିରେ ଆମେ ଲେଖିଲୁ ନିଜେ ଏଫଆଇଆର୍, ଏଫଆଇଆର୍ ଲେଖିବା ଦ୍ୱାରା ଅହଲ୍ୟା ସାମନ୍ତରାୟ ଦେଲେ। କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ପାଞ୍ଚ ଦିନ ପରେ ଏଠି ଧାରଣା ଦେଇ ଆଜି କେଉଁ ଭଳିଆ ତାଙ୍କ ମାଆ ମୁଣ୍ଡ ପିଟି କାନ୍ଦୁଥିଲେ, ଆଜି ଯେତେବେଳେ ଆମର ଶବ ଆମେ ନେବାକୁ ହସ୍ତାନ୍ତର କରିବାକୁ ପ୍ରୋସେସିଂ ଆରମ୍ଭ ହେଲା, ଆମେ ଏଫଆଇଆର୍ କପିଟା ମାଗିଲୁ। କାରଣ ଆମେ ବାରମ୍ବାର କେତେ ଦୌଡ଼ୁଥିବୁ, ସେଆଡ଼େ କାମ କରିବୁନି ନା? ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ଆମେ ତାଙ୍କର ଡିଏନ୍ଏ ରିପୋର୍ଟ ଏବଂ ତା'ର ଯେତେ ଯାହା କାଗଜପତ୍ର ଅଛି, ଆମେ ଏଫଆଇଆର୍ କପିଟା ମାଗିଲୁ। ଆମର କେସ୍ଟା ରେଜିଷ୍ଟ ହେଇଛି, ଆପଣ ଏଫଆଇଆର୍ କପି ଦିଅନ୍ତୁ। ଆମେ ଦେଖିଲା ବେଳକୁ ସେଥିରେ 100 ଜଣ ଦସ୍ତଖତ କରିଛନ୍ତି। ଆରେ ପୁଅ ମରିବ ଅହଲ୍ୟା ସାମନ୍ତରାର, ସେ ଏସି କମ୍ପ୍ରେସର ବାଲା, ଟ୍ରେଡ୍ ୟୁନିୟନ୍ ବାଲା, ସଫେଇ କର୍ମଚାରୀ, ସେମାନେ ଦେବେ ସମସ୍ତେ ଏଫଆଇଆର୍? ତାହେଲେ ଏଥିରେ କ'ଣ ଅଛି? ମୁଁ କେସ୍ କରିବା ଯାହା, ମୋ ପୁଅର ହେଇଛି ଅହଲ୍ୟା ସାମନ୍ତରା କେସ୍ କରିବା ଯାହା, ସେଠି ଏସି କମ୍ପ୍ରେସର ବାଲା, ହରିଆଜପୁର ଗ୍ରାମବାସୀ ବାଲା ଏଫଆଇଆର୍ କରିବା? ହାଇଟେକ୍ର ଯିଏ ଅଛନ୍ତି ଓନର ତିରୁପତି ପାଣିଗ୍ରାହୀ, ସିଏ କିଛି ମାନେ ପୋଲିସବାଲାଙ୍କୁ ହାତ କରି ମୋଟାଙ୍କର ଅର୍ଥ ଦେଇଥିବେ, ଯାହାଫଳରେ ଘଟଣାକୁ 12 ଦିନ ବିତି ଯାଇଥିଲେ ବି ପୋଲିସବାଲାଙ୍କର ହାଇଟେକ୍, ଆମକୁ ପଛେ ପୋଲିସର ପ୍ରେସର ବଢ଼ୁଛି, କିନ୍ତୁ ହାଇଟେକ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, କି ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ, କି ଡାକ୍ତର, କି ହାଇଟେକ୍ର ଯିଏ ଓନର ତିରୁପତି ପାଣିଗ୍ରାହୀ, ସେ ନିର୍ଦ୍ଦନ୍ଦରେ ଆପଣଙ୍କ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି, ଆମର କିଛି ଭୁଲ ନାହିଁ। ଆମେ ଏଫଆଇଆର୍ କପି ଦେଖିଲୁ, ମୋ ପାଖରେ ଓରିଜିନାଲ ଏଫଆଇଆର୍ କପି ଅଛି। ଆମେ ଯେଉଁ ଏଫଆଇଆର୍ଟା ଦେଇଥିଲୁ ସେଦିନ, ସାର୍ ନିଜେ କହିଥିଲେ ଯେ ଆପଣ ଏଫଆଇଆର୍ କେବେ ଲେଖିଦେଲେ ମୁଁ ଇନଭେଷ୍ଟିଗେସନ୍ କରିବି, କିନ୍ତୁ 5 ଦିନ ହେଲାଣି ଆମ ଏଫଆଇଆର୍ଟା କପିଟା ରେଜିଷ୍ଟ୍ରେସନ୍ ହେଇନି, ଆଉ ଗୋଟେ ଲୋକର ଅଲଗା ଲୋକ କେଉଁ ମାନେ ଦେଇଛନ୍ତି, ଆଉ ସେ ଟିପ ଚିହ୍ନ ବି ଅହଲ୍ୟା ସାମନ୍ତରାଙ୍କର, ସେ ନିଜେ ମନା କରୁଛନ୍ତି ରେଜିଷ୍ଟ୍ରେସନ୍ ହେଇନି 5 ଦିନ ହେଲା। ସେ କାରଣଟା ଆପଣ ତାଙ୍କୁ ପଚାରିବେ, କହିବେ କ'ଣ ପାଇଁ ହେଇନି? ସାର୍ କହୁଛନ୍ତି ଯେ, ପୋଲିସ କହୁଛନ୍ତି ଯେ ଆପଣ ଦେବା ଯାହା ସେଠି ମାନେ ସମସ୍ତେ ଗ୍ରାମବାସୀ ବୃନ୍ଦ ଦେବା ସେଇଆ। କେମିତି ଜଣଙ୍କର ପୁଅ ମରିଛି, ସିଏ ଏଫଆଇଆର୍ ଦେବା ଯାହା, ଗ୍ରାମବାସୀ ଏଫଆଇଆର୍ କରିବା, କାଲି ଗ୍ରାମବାସୀ ଓରିଯିବେ ହାଇଟେକ୍ରୁ ପଇସା ପକେଇକି, ଯେମିତି ପୋଲିସ ବାଲା ପଇସା ପକେଇକି କରିଦେଲା, ତାପରେ କ'ଣ ହେବ? ଏ ସାର୍ ଧମକାଉଛନ୍ତି, ହଁ ସେ ଟିପ ଚିହ୍ନ ହେଲେ ସମତର ମୁଁ ଉପସ୍ଥିତ ଦେଲି, ତମେ କାହା ଟିପ ଚିହ୍ନ ହେଲା? ଆପଣ ଏଇ ଯେଉଁ ସାର୍ ଅଛନ୍ତି ଏଠି ପୋଲିସ ମାନେ, ସେମାନେ ଜୋର ଜବରଦସ୍ତ କରୁଛନ୍ତି, ତାଙ୍କ ମାଆକୁ ଧମକାଉଛନ୍ତି, କହୁଛନ୍ତି ତମେ ଟିପ ଚିହ୍ନ ଦେଇଛ। ମୁଁ ତ କହୁଛି ମୁଁ ଉପସ୍ଥିତ ଥିଲେ ଯେ, ସେ ଟିପ ଚିହ୍ନ ଆପଣ ଦେଖନ୍ତୁ, ଆପଣ ମ୍ୟାଚ୍ କରନ୍ତୁ, ଫରସିଂ ବାଲାକି ଡାକନ୍ତୁ, ଇଏ ଯେଉଁ ଟିପ ଚିହ୍ନ ସେ ଟିପ ଚିହ୍ନ, କିନ୍ତୁ ଯଦି ଅହଲ୍ୟା ସମତରାରେ ମିଶିଯିବ, ଆମେ ଜାଣିଛୁ ପୋଲିସ ପୁରା କ୍ଲିନ୍ ଚିଟ୍ ପାଇଛି।
ଆମେ ଡେଡ୍ ବଡି କେମିତି ନେବୁ? ଆମ କେସ୍ ରେଜିଷ୍ଟ୍ରେସନ୍ ହେଇନି ଏପର୍ଯ୍ୟନ୍ତ, ଆମେ ପୁଣି କ'ଣ ନେଇକିରି ପୁଣି ଆହୁରି ହଇରାଣ ହେବୁ? ଦୀର୍ଘ 12 ଦିନ ହେଲା ହେଉଛୁ, ପୁଣି ଆଉ ଥରେ ହଇରାଣ ହେବୁ? ଆମେ ଯଦି ଆପଣଙ୍କର ତରଫରୁ ଭୁଲ ହେଇଛି କି ଆପଣ ସ୍ୱଚ୍ଛ ନିର୍ମଳ କହୁଛନ୍ତି, ତାହେଲେ ଆମକୁ ସେ କେସ୍ଟା ରେଜିଷ୍ଟର କରିକି ତାର ଏଫ୍ଆଇଆର୍ କପି ଦିଅନ୍ତୁ, ଆମେ ନେଇଛୁ ଲାସ୍ ନଲ ଧାରଣାରୁ ଉଠାରଣ୍ଟି ନାହିଁ। किसी आलोचना ना सार कहते यहीटा जहाँ से आप सब वकिल को पचारत गोटे प्रकार दफा लगे आर दफा सीना गोटे लगे कि मार एफआईआर कॉपी सामूहिक एफआईआर कॉपी सामान केमी हम गोटे माँ एफआईआर देती पुव मृत्युर एसी कंप्रेसन बाला जेहेतु हाईटेक अंडर में काम कर हाईटेक बाला कही कहना चाकरी चल चाकरी चल जा भय थी से सामूहिक एफआईआर कले पांच जन को हाईटेक बाला फुसला फुसली कर अर्थ देकर चुप बसईदे केसटा आगे जापर कौटे दस जन साक्षी हेल्ले साक्षी मान कि पांच जन का मना करदे आज केस रेजिस्टर हो हाँ कहते भूलबाल प्रमाणित होना करदे माँटा तुम मृत्युप मना करदे कि भूल होती हाईटेक जी ओनर तिरुपति पाणिग्राही का निजे स्टेटमेंट देखे आम तरफ भी भूल होकर जी सीओ अच्छा स्मिता पाढ़ी सी भी कहले आखि भी लुह छल छल दिलीप अति क्लोज थी बलमंद जहाँ स्टेटमेंट देखर भी भूल रही प्रमाणित होने आम जदि ठीक गोटे माँ जदि ठीक माँ पुओटा मरी बोटा मरी एफआईआर कौन रेजिस्टर होनी अर्थ आगे कौन एगुड़ सब मूल्य है ना गोटे मार लुह मूल्य ही ना अर्थ आगे आप अर्थपाई एत तल को खसी पारती जो पुलिस साधारण लोक न्याय दबो से पुलिस आज से माँ को धमक चमक दबो हाईटेक ये चाकरी कर हाईटेक साधारण जनता प्रश्न को आपको पचार।